ପୁଣି ବଳକା ହେଲା ଜଳକା, ବଢ଼ିଲା ବନ୍ୟା ଆଶଙ୍କା। ଲଘୁଚାପ ଫଳରେ ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ଜଳକା ନଦୀର ଜଳସ୍ତର କ୍ରମାଗତ ବୃଦ୍ଧି ପାଉଛି। ଗତକାଲିଠୁ ନଦୀର ଜଳସ୍ତର ବିପଦ ସଂକେତ ଉପରେ ଗତି କରୁଛି। ଜଳକାର ବିପଦ ସଂକେତ ମଥାନୀରେ 5.50 ମିଟର ଥିବାବେଳେ ଜଳସ୍ତର ରହିଛି 6.20 ମିଟର। ତେବେ ଜଳସ୍ତର ଆଉ ବୃଦ୍ଧି ହେଲେ ବସ୍ତା ବ୍ଲକର 5ଟି ପଞ୍ଚାୟତ ପାଇଁ ବିପଦ ରହିଛି। ମଥାନୀରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି, ତାଙ୍କ ପାଖକୁ ଯିବା। ସତ୍ୟଜିତ, ବର୍ତ୍ତମାନର ଯଦି ଜଳକା ସ୍ଥିତି ଦେଖିବା, କେମିତି ଦେଖୁଛନ୍ତି, ଏବଂ ଯେହେତୁ ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି, କେତେ ପ୍ରଭାବ ପଡ଼ିବ? ନିଶ୍ଚିତ ସତୀ, ଦେଖନ୍ତୁ ଆମେ ଯୋଉ ମଥାନୀରେ ଅଛୁ, ଏଠି ହେଉଛୁ ଜଳସ୍ତର ଯୋଉଠି ମପା ଯାଏ। ଆପଣଙ୍କ ଚିତ୍ର ଦେଖିବା ଯେ ବର୍ତ୍ତମାନ ଯାହା 9ଟା ସୁଦ୍ଧା ସୂଚନା ଆସିଛି 6.25 ଜଳସ୍ତର ପହଞ୍ଚିଛି, ଏବଂ ଜଳସ୍ତର ଯାହା ଗୋଟେ ଆଶ୍ୱସ୍ତିର ବିଷୟ ହେଇପାରିବ, କାରଣ ଆମେ କଥା ହଉଥିଲୁ ବର୍ତ୍ତମାନ ଇରିଗେସନ ବିଭାଗ ପକ୍ଷରୁ ଆସିଥିଲେ ଯାଞ୍ଚ କରିବା ପାଇଁ କେତେ ପରସେଣ୍ଟ ବଢ଼ିଛି। ତାଙ୍କ ସହ ଯାହା କଥା ହଉଥିଲୁ ଯେ ଜଳସ୍ତର ବେଶୀ ଆଉ ବୃଦ୍ଧି ହଉନି, କନଷ୍ଟାଣ୍ଟ ହବା ଭଳି ଜଣାପଡୁଛି। ତେଣୁ ଇଏ ଗୋଟେ ଆଶ୍ୱସ୍ତିର ବିଷୟ, ଯଦି ଜଳସ୍ତର କନଷ୍ଟାଣ୍ଟ ହେଇଯିବ ତାହେଲେ ବଡ଼ ବିପଦର ଆଶଙ୍କା ଟଳିବ। କିନ୍ତୁ ଯଦି ଆପଣଙ୍କୁ ଆମେ ପୁରା ନଦୀର ଚିତ୍ର ଦେଖିବା ଯେ ଯୋଉ ଫ୍ଲୋ ରୁହେ ସାଧାରଣତଃ ବନ୍ୟା ସମୟରେ ସେତେ ମାତ୍ରାର ଫ୍ଲୋ ରହିନି, ତାହେଲେ ଇଏ ଗୋଟେ ଆଶ୍ୱସ୍ତିର ବିଷୟ ମଧ୍ୟ କହିପାରିବା, କାରଣ ଯେତେ ଜୋରରେ ପାଣିର ଫ୍ଲୋ ରୁହେ ସେତେ ଜଲ୍ଦି ବୃଦ୍ଧି ହେଇଥାଏ ଜଳସ୍ତର। କିନ୍ତୁ ତଥାପି ଯେହେତୁ 6.20 ମିଟର ରହିଛି, ଏବଂ ଇଏ ଯଦି କ୍ରମଶଃ ବୃଦ୍ଧି ପାଇ 6.50 ମିଟରରୁ ଅଧିକ ହେବ, ତାହେଲେ ନିଶ୍ଚିତ ଭାବରେ ଯୋଉ ବସ୍ତା ବ୍ଲକ ରହୁଛି 5ଟି ପଞ୍ଚାୟତ, ଆମେ ମଥାନୀ ସମେତ ଦେଖିବା ଆହୁରି 4ଟି ପଞ୍ଚାୟତ ରହୁଛି ଯେଉଁଗୁଡ଼ିକ ଅଧିକ ନଦୀ କୋକୁଳିଆ ଅଞ୍ଚଳ ରହିଛି ଆଉ ତଳିଆ ଅଞ୍ଚଳ ରହିଛି, ଏଗୁଡ଼ିକ ପାଇଁ ବିପଦ ରହିଛି। ସେଭଳି ସଦର ବ୍ଲକରେ ମଧ୍ୟ 2ଟି ପଞ୍ଚାୟତ ରହୁଛି, ରସଲପୁର ଏବଂ ଶ୍ରୀରାମପୁର, ଏ 2ଟି ପଞ୍ଚାୟତ ମଧ୍ୟ ପାଇଁ ମଧ୍ୟ ବିପଦ ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା ଯେ ଜଳସ୍ତର ଯଦି ବା ବିପଦ ସଂକେତ ଉପରେ ରହିଛି, ଏବଂ ଗତକାଲିଠୁ ହିଁ ରହିଥିଲା, ତେଣୁ ସେଭଳି ଆଶ୍ୱସ୍ତିର ବିଷୟ ଗୋଟେ ହେଉଛି ଯେ ଜଳସ୍ତର ବର୍ତ୍ତମାନ ସେତେ ମାତ୍ରାରେ ବୃଦ୍ଧି ପାଉନି, ଏବଂ ଯାହା କନଷ୍ଟାଣ୍ଟ ହେବାର ମଧ୍ୟ ଆଶା ରହିଛି, କାରଣ ବର୍ତ୍ତମାନ ସମୁଦ୍ର ଜୁଆରିଆ ସମୟ, ଯେତେବେଳେ ଜୁଆର ଯେତେବେଳେ କମିବ ସମୁଦ୍ରରେ, ସେତେବେଳେ ସାଧାରଣତଃ ଦେଖାଯାଏ ଯେ ଜଳସ୍ତର କିଛି ପରିମାଣରେ କମିଯାଏ, କାରଣ କିଛି ଜଳ ନିଷ୍କାସିତ ହୋଇଯାଏ ସମୁଦ୍ର ଭିତରକୁ। ତେବେ ଉପର ମୁଣ୍ଡରେ କେତେ ମାତ୍ରାରେ ଆଜି ବର୍ଷା ହେଉଛି ତା ଉପରେ ମଧ୍ୟ ଗୋଟେ ନିର୍ଭର କରୁଛି ଯେଉଁ ଜଳକା ନଦୀର ଜଳସ୍ତର, କାରଣ ଉପର ମୁଣ୍ଡରେ ଯେତିକି ବର୍ଷା ହେବ ତାର ପ୍ରାୟ 12 ଘଣ୍ଟା ପରେ ଜଳ ଆସି ପହଞ୍ଚିବ। ତେଣୁ ଯେତେବେଳେ ଉପର ମୁଣ୍ଡରେ ଯଦି ଆଜି ବର୍ଷା ସେଭଳି ପରିମାଣରେ ହେବ ନାହିଁ, କାରଣ ବାଲେଶ୍ୱର ବର୍ତ୍ତମାନ ଯାହା ପାଣିପାଗ ଦେଖୁଛୁ, ଯଦି ବା ସକାଳଠୁ ବର୍ଷା ହେଉଥିଲା, ଲାଗି ରହିଥିଲା ବର୍ଷା, କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେ ଖରା ହେଲାଣି ଏବଂ ବର୍ଷା ବନ୍ଦ ହୋଇଯାଇଛି। ତେଣୁ ଯଦି ବର୍ଷା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ ତାହେଲେ ଆମେ କହିପାରିବା ଯେ ଗୋଟେ ଆଶ୍ୱସ୍ତିର ବିଷୟ, ଆଉ ଜଳସ୍ତର ସେତେ ବଢ଼ିବ ନାହିଁ। ଯେଉଁ ଇଏ ହେଉଛି ପଞ୍ଚମ ଥର ପାଇଁ ଚଳିତ ବର୍ଷରେ ଦେଖିବା ଯଦି ବିପଦ ସଂକେତ ଉପରକୁ ଆସିଛି, କିନ୍ତୁ ବନ୍ୟା ପରିସ୍ଥିତି ଉପୁଜିଛି ମାତ୍ର 2ଥର, ତେଣୁ ଏଥର ଆଶ୍ୱସ୍ତି ରହିଛି, ଆଶଙ୍କା ଯଦି ବା ବନ୍ୟା ପାଇଁ ରହିଛି କିନ୍ତୁ ଆଶ୍ୱସ୍ତି ରହିଛି ଜଳସ୍ତର ଆଉ ବେଶୀ ବଢ଼ିବ ନାହିଁ ବୋଲି। ସତୀ, ତ ସତ୍ୟଜିତ, ଯଦି କହିବା ପ୍ରଶାସନ ଏ ଦିଗରେ କେତେ ସଜାଗ ଅଛନ୍ତି, ଏବଂ ପ୍ରସ୍ତୁତି କେମିତି ରହିଛି ପ୍ରଶାସନର ଯଦି ଆଗାମୀ ସମୟରେ ବନ୍ୟା ଆଶଙ୍କା ରହେ? ନିଶ୍ଚିତ, ଦେଖନ୍ତୁ ଚଳିତ ବର୍ଷ କଥା ଯଦି ଦେଖିବା ପ୍ରାୟ 3ଟି ବନ୍ୟା, ଏଇ ଯେଉଁ ଜଳକା ନଦୀ ଦେଖୁଛେ, ଜଳକା ନଦୀ ହେଉ ବା ବୁଢ଼ାବଳଙ୍ଗ ନଦୀ ହେଉ ବା ସୁବର୍ଣ୍ଣରେଖା, ଏଇ 3ଟି ନଦୀର ବନ୍ୟା ଚଳିତ ବର୍ଷ ଆସିଛି, ଏବଂ ସେଥିପାଇଁ ପ୍ରଶାସନ ପ୍ରସ୍ତୁତି କରି ରହିଥିଲା। ତେଣୁ ବର୍ତ୍ତମାନ ସ୍ଥିତିରେ ବେଶୀ ପ୍ରସ୍ତୁତିର ଆବଶ୍ୟକତା ନାହିଁ, କିନ୍ତୁ ନଜର ରଖାଯାଇଛି ଯେଉଁ ବର୍ତ୍ତମାନ ଆବଶ୍ୟକତା ରହିଛି। ଜଳସେଚନ ବିଭାଗ ପୁରା ନଜର ରଖିଛି, ପ୍ରତି ଘଣ୍ଟାରେ ଅପଡେଟ୍ ଯାଉଛି ଯେ କେତେ ପରିମାଣରେ ଜଳସ୍ତର ବଢ଼ୁଛି ବା କମୁଛି, ଏ ପ୍ରତି ଘଣ୍ଟାରେ ଏଥିପାଇଁ ଡାଟା କଲେକ୍ସନ କରାଯାଉଛି, ଏବଂ ତା ସହିତ ସ୍ଥାନୀୟ ତହସିଲଦାର ଏବଂ ଯେଉଁ ବିଡ଼ିଓ ରହିଛନ୍ତି ଏମାନଙ୍କୁ ମଧ୍ୟ ଉପସ୍ଥିତ ରଖାଇ ସେମାନେ ମଧ୍ୟ ଭେରିଫିକେସନ କରୁଛନ୍ତି ଯେଉଁଠି କେଉଁଠି ଦୁର୍ବଳ ବନ୍ଧ ଥିବ, କାରଣ ପୂର୍ବରୁ ଯେତେବେଳେ ବନ୍ୟା ଆସିବା କଥା ହେଇଥିଲା ସେତେବେଳେ ଦୁର୍ବଳ ବନ୍ଧ ସାଧାରଣତଃ ମରାମତି କରାଯାଇଥିଲା। ତେଣୁ ବର୍ତ୍ତମାନ ସ୍ଥିତିରେ କେବଳ ନଜର ରଖାଯାଇଛି ପରିସ୍ଥିତି ଉପରେ, ସେଭଳି ଯେହେତୁ ଜଳସ୍ତର ବେଶୀ ବଢ଼ିନାହିଁ, କିନ୍ତୁ ପ୍ରଶାସନ ଆଲର୍ଟ ଅଛି ନିଶ୍ଚିତ ଆମେ କହିପାରିବା। ସାଧାରଣତଃ ଜଳସେଚନ ବିଭାଗ ଆଉ ଯେଉଁମାନେ ରହୁଛନ୍ତି ବିଡ଼ିଓ ତହସିଲଦାର, ଜରୁରୀକାଳୀନ ଅଧିକାରୀ, ଏମାନେ ଆଲର୍ଟ ରହିଛନ୍ତି, ନଜର ରଖୁଛନ୍ତି ପୁରା ସ୍ଥିତି ଉପରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ କେବଳ ନଜର ହିଁ ରଖାଯାଉଛି, କାରଣ ସେଭଳି ବିପଦ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ ପାଇଁ ଆସିନାହିଁ। ଧନ୍ୟବାଦ ସତ୍ୟଜିତ, ବର୍ତ୍ତମାନର ଚିତ୍ର ସମ୍ପର୍କରେ ଅଧିକ ସୂଚନା ଦେଇଥିବାରୁ। ଆପଣ ଦେଖୁଥିଲେ ମଥାନୀରୁ ବିପଦ ସଂକେତ ଉପରେ, ଯେହେତୁ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି ତେବେ ବନ୍ୟାର ଆଶଙ୍କା ନାହିଁ, ଅନ୍ୟପଟେ ପ୍ରଶାସନ ମଧ୍ୟ ସଜାଗ ଅଛି, ତେବେ ପାକ ଶୁଖିଲା ରହିଥିବାରୁ ମଧ୍ୟ ଜଳ ବିଶେଷ ଭାବେ ପ୍ରଭାବିତ କରିବ ନାହିଁ ବୋଲି ମଧ୍ୟ ଦେଖିବାକୁ ମିଳିଛି।